ଦାବି ପୂରଣ ନ ହେବାରୁ ଗ୍ରାମବାସୀ ଓ କମିଟିଙ୍କ ଦ୍ୱାରା ମଖଳା ବିଦ୍ୟାଳୟର ଗୃହ ତାଲା ବନ୍ଦ। କଳାହାଣ୍ଡି ଜିଲ୍ଲା କୋଳାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତର ମଖଳା ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗ୍ରାମର ଶତାଧିକ ଲୋକ, ପଞ୍ଚାୟତ ନାୟକ, ସରପଞ୍ଚ, ବିଦ୍ୟାଳୟର ଶିକ୍ଷା କମିଟି ସମେତ ଛାତ୍ରଛାତ୍ରୀ ବହୁ ସଂଖ୍ୟକ ଭାବେ ଯୋଗଦେଇ ଧାରଣାରେ ବସି ବିଦ୍ୟାଳୟର ଗୃହ ମୋଟ ଜାଗା 15 ଡିସମିଲ ଥିଲାବେଳେ 11 ଡିସମିଲ ଜାଗା ଗ୍ରାମର ଦୁଇଜଣ ଲୋକ ଜବରଦଖଲ କରି ଘର ତିଆରି କରୁଥିବା ଅଭିଯୋଗ। ଉପଜିଲ୍ଲାପାଳ ଧର୍ମଗଡ଼, ବିଡିଓ, ତହସିଲଦାର, ବିଓ ଓ ପୋଲିସ ଆଇଆଇ ଜଣାଇଥିଲେ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇଥିବାରୁ ଆଜି ବିଦ୍ୟାଳୟ ଗୃହ ତାଲା ବନ୍ଦ କରାଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ନାୟକ ସରପଞ୍ଚ ଅଟଲବାଗ, କେଦ୍ରାବାଗ, ନୃପବାଗ, ମୁକୁନ୍ଦବାଗ, ଚମ୍ପା, ହରପଲ, ସେବତୀ, ସରାବନୀ, ସନ୍ତ୍ରା, ଲଭକିଶୋର ନାୟକ, ଦୂରପଦୀ, କାମିନୀ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ପ୍ରତିକ୍ରିୟାରେ ମତ ପ୍ରକାଶ ରଖିଥିଲେ। ଗୋଟେ କଥା ତମେ କହୁଛ, ଯେ ପର୍ଯ୍ୟନ୍ତ ଅଫିସର ମାନେ ନେଇ ପହଞ୍ଚିବେ, ଲଢ଼ାଇ ହେବା କାର ସଙ୍ଗେ, ତହସିଲ ସଙ୍ଗେ ଲଢ଼ାଇ ହେବା, ଆମର ତହସିଲ ଏକା ଆମକେ ଜାଗା ନାପି ଦେବା, ଆମର ତହସିଲ ଏକା ଆମକେ ଘର ବନେଇ ଦେବା। ଇ ଜାଗା ଘାଟ ନେ, ଇ ରାସ୍ତା ନେ, ଇ ରୋଡ ନେ ଲଢ଼ାଇ କରମୁ ତହସିଲ ସଙ୍ଗେ। ବହୁତ ଧନ୍ୟବାଦ। ଆଉ ଛୁଆ ପିଲାମାନଙ୍କର ଭବିଷ୍ୟତ ଜୀବନ ଗୋଟେ ରାହା ତ ଚାଲୁ, ଅଲଗା ରାହା ନା ଚାଲୁ। ଏଇଟା ତମର ଗାଁ ନା ତମର ସ୍କୁଲର ନା? ତମର ସ୍କୁଲର ନା କାଣା? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତମର କେତେ ଜଣ ଆଜ୍ଞା ଅଛ? ଛଅ ଜଣ ଆଜ୍ଞା ଅଛ। ଆଚ୍ଛା, ତମେ ସ୍କୁଲ ଭିତରେ ନେଇ ବସି ବାହାରେ କାହିଁକି ବସିଛ? ଆମ ସ୍କୁଲରେ 72 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ହଁ, ଆଉ ଆମ ସ୍କୁଲ 15 ଡିସମିଲରେ ଅଛି, ମାତ୍ର 4 ଡିସମିଲ ସ୍କୁଲ ରହିଛି, ହଁ ତିଆରି ହୋଇଛି, ଆର 11 ଡିସମିଲ ଅନ୍ୟ ଲୋକ ବସବାସ କରୁଛନ୍ତି। 8ଟା ଶ୍ରେଣୀକା ଗୋଟେ କୋଠରେ ଭରି କରି ପାଠ ପଢ଼ା ଲାଗି ପଢ଼ାପଢ଼ିରେ ଭାରି ଅସୁବିଧା ଲାଗି ତ ବାଧା ସୃଷ୍ଟି ହେବା ଲାଗି ଆମେ ବିଚାର କରିଛୁ ସାର। ତ ଏ ପର୍ଯ୍ୟନ୍ତ ତ କୌଣସି ଆମର ଅଫିସର ଦେଖା ନାହାନ୍ତି ଆଜ୍ଞା, ଯାହା କହୁଛନ୍ ସେମାନଙ୍କର ଦେଖା ଦର୍ଶନ ନାହିଁ ଆଜ୍ଞା, ଯଦିଓ ସେମାନେ ଆସୁବା। ଆଚ୍ଛା, ଏଇ ସାମ୍ନାରେ କାହିଁ କାହିଁ ପିଲା ଛୁଆ ଆଉ ମହିଳା ମଣ୍ଡଳ ଆପଣ ମାନେ ଧାରଣାରେ ବସିଛନ୍? ବର୍ତ୍ତମାନ ଆଜ୍ଞା ଆମର ଏଇନା ସ୍କୁଲ ଲାଗି କ୍ଲାସ ଲାଗି ବି ଜାଗା କମଜୋରି ହଉଛେ, ଆରୁ ଜାଗା ବି ନେଇ ନା, ଆର ଅଲଗା ଜାଗା ଅଛେ, ସେ ଲୋକଟା ସେଟା କଭର କରିକି ରହିଛେ, ସେ ଜାଗା ଏବେ ପତେ ଛାଡ଼ବାର ନାହିଁ, ସେଥିର୍ଲାଗି ଆମେ ଦାବି କରମୁ ବୋଲି ପତେ ଆଜ୍ଞା ଏନୁ ସକାଳୁ ବେଲ ବି 4 ଦିନ ବି ହେଇଯାଉ ଆମେ ବସିଥିମୁ, ଯେତେବେଳେ ଅଫିସର ନେଇ ଆସବା, କଲେକ୍ଟର ନେଇ ଆସବା, ସେତେବେଳେ ତ ଆମେ ନେଇ ଛାଡ଼ୁ, 4 ଦିନ ବି ଲାଗିଯାଉ ଆମେ ଏଇ ଲୋକ ବସିଥିମୁ, ତାଲା ରକ୍ କରିକି ରାନ୍ଧି ଖାଇ ଖାଇ ଆମର ପିଲା ଟୁକେଲ ଭବିଷ୍ୟତ ପାଇଁ ଆମେ ଚିନ୍ତା କରିକରି ଆମେ ଏଇଟା କାମ କରୁଛୁ, ଆର ତାଙ୍କର ପିଲା ଟୁକେଲ ମାନେ ବଡ଼ ବଡ଼ ଲୋକ, ସେ ଲୋକ ଚାକିରି ମାନେ କରୁଛନ୍, ତାଙ୍କର ପାଖେ ପଇସା ଅଛେ, ଆମର ପାଖେ ତ କିଛି ନାଇଁ ନ, ଆମର ପାଖେ ନାଇଁ। ତାହେଲେ ଯଦି ନି ଆସୁଛନ୍ ଆପଣ ଏ ଆନ୍ଦୋଳନ ବନ୍ଦ କରିବେ ନା ଚାଲୁ ରଖିବେ? ଏଇଟା ଚାଲୁ ରଖିଥିମ, ଯେବେ ଆସବେ ତେବେ ଏକାନ ସେ ଲୋକ ପଇସା କରିବେ ସେଦିନ ଏକାନ ସ୍କୁଲ। ବହୁତ ଧନ୍ୟବାଦ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।